ଆମର ଉଆଁସ ଦାଣ୍ଡ ଯାହା କୁହାଯାଏ ବାଲିସାହି ସ୍ୱର୍ଗଦ୍ୱାର ରାସ୍ତା କଦମଗଡ଼ ଜାଗା ପାଖରେ ଅଦ୍ୟାପି ରହିଛି ସେଇ ମହର୍ଷି ଭୃଗୁଙ୍କ ଆଶ୍ରମ। ସେ ଭୃଗୁଙ୍କ ଆଶ୍ରମ ଅତ୍ୟନ୍ତ ବ୍ୟାପକ ପରିସରରେ ଥିଲା, କିନ୍ତୁ କାଳର ପ୍ରବାହରେ ଆଜି ଅତ୍ୟନ୍ତ ସୀମିତ କ୍ଷେତ୍ରରେ ଆଜି ରହିଛି ଏଇ ଭୃଗୁ ଆଶ୍ରମ। ଏଇ ଭୃଗୁ ଆଶ୍ରମ ଥିଲା କଂସର ପିତା ଉଗ୍ରସେନ, ଯିଏକି ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ, ସେ ଆଶ୍ରୟ କରିଥିଲେ। ଏଇ ଆଶ୍ରମକୁ ଆଶ୍ରୟ କରିଥିଲେ ରାଜା ଶ୍ୱେତ। ସେଇ ଆଶ୍ରମର ଦୁରବସ୍ଥା ଦେଖିଲେ ବର୍ତ୍ତମାନ ଅତ୍ୟନ୍ତ ଦୁଃଖ ଲାଗେ। ମହର୍ଷି ଭୃଗୁ ହେଉଛନ୍ତି ଅଷ୍ଟାଦଶ ପୁରାଣର କର୍ତ୍ତା ବ୍ୟାସ। କେବଳ ଅଷ୍ଟାଦଶ ପୁରାଣ ନାହିଁ, ଅଷ୍ଟାଦଶ ପୁରାଣ ସହିତ ବ୍ରହ୍ମସୂତ୍ର ଏବଂ ମହାଭାରତର କର୍ତ୍ତା ହେଉଛନ୍ତି ଭଗବାନ ବ୍ୟାସ। ସେ ବ୍ୟାସଙ୍କର ଗୁରୁ ହେଉଛି, ଶିକ୍ଷା ଗୁରୁ ହେଉଛନ୍ତି ଏଇ ଭୃଗୁ। ତେଣୁ ଭୃଗୁ ମହାନ ଋଷି, ତାଙ୍କର ସହଧର୍ମିଣୀ ହେଉଛନ୍ତି ଦକ୍ଷସୂତା ଖ୍ୟାତି। ଖ୍ୟାତି ଏବଂ ଭୃଗୁଙ୍କ ଔରସରୁ ଜନ୍ମ ନେଇଥିଲେ ଧାତା, ବିଧାତା, ଉଷନା ଏବଂ ଶ୍ରୀ। ମହର୍ଷି ଭୃଗୁଙ୍କର ଜୀବନ ଅତ୍ୟନ୍ତ ରହସ୍ୟମୟ। ଅନେକ ଭାର ସେ ଜନ୍ମଗ୍ରହଣ କରିଛନ୍ତି। ସେ ତପସ୍ୟା ଦ୍ୱାରା ଆଣିଥିଲେ ଯାହାକି ଭାର୍ଗବୀ ବୋଲି କୁହାଯାଉଛି ଜଳଧାରା ବର୍ତ୍ତମାନ। ଏଇ ଭୃଗୁ ଯାହାଙ୍କର ଆଶ୍ରମ ବର୍ତ୍ତମାନ ରହିଛି ଏବଂ ଉଆଁସ ଦାଣ୍ଡ ପ୍ରତି ଏଗାରଟି ବର୍ଷର ଦଶଟି ଏଗାରଟି ଅମାବାସ୍ୟାରେ ଆମର ପ୍ରତିନିଧି ଦେବତା ନାରାୟଣ ସାଗର ବିଜେ କରନ୍ତି ଏବଂ ଏଇଠାରେ ପନ୍ତି ହୁଏ। ସେଇ ଅମାବାସ୍ୟାରେ ଯେଉଁ ସାଗର ବିଜେ, ତାକୁ ନେଇ ହେଇଛି ନାମ ଉଆଁସ ଦାଣ୍ଡ। ଏଇ ଭୃଗୁ ଋଷିଙ୍କ ଆଶ୍ରମକୁ ଆମର କେବଳ ନାରାୟଣ ନୁହନ୍ତି, କଣ୍ଡୁ ନୃସିଂହ ଯାଆନ୍ତି, ସୁଦର୍ଶନ ଯାଆନ୍ତି ଏବଂ ଆମର ଅନ୍ୟାନ୍ୟ ଦେବତା ଯେଉଁମାନେ ଯେଉଁମାନଙ୍କର ଚତୁ ଆଶ୍ରମ ବିଜେ କରିବା ପାଇଁ ରହିଛି ସେମାନେ ମଧ୍ୟ ଏଇଠିକି ଯାଆନ୍ତି। ତେଣୁ ଋଷିଙ୍କର ଏଇ ଶ୍ରାବଣ ପୂର୍ଣ୍ଣିମା ଶ୍ରୀ ସୁଦର୍ଶନ ହେଉଛନ୍ତି ବର୍ଷରେ ତିନିଥର ଏଇ ଭୃଗୁ ଆଶ୍ରମକୁ ଯାଆନ୍ତି ଏବଂ ବାଡ଼ି ନୃସିଂହ ସେ ବର୍ଷର ଦୁଇଥର ଯାଆନ୍ତି, କଣ୍ଡୁ ନୃସିଂହ ସେ ମଧ୍ୟ ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀରେ ଯାଆନ୍ତି। ତେଣୁ ଏଇ ପ୍ରସିଦ୍ଧ ଋଷି ଆଶ୍ରମ ସମସ୍ତଙ୍କର ଦୃଷ୍ଟିରେ ଅତି ଉଚ୍ଚକୋଟୀର ଆଶ୍ରମ ଏବଂ ସବୁଠାରୁ ଶ୍ରୀକ୍ଷେତ୍ରର ପୁରାତନ ଆଶ୍ରମ।